Happy Mahashivratri to all my YouTube members. ଆଜି ପବିତ୍ର ମହାଶିବରାତ୍ରି ସହିତ ନାରୀ ଦିବସ ମଧ୍ୟ। ସେଥିପାଇଁ ସବୁ ନାରୀମାନଙ୍କୁ ମୋର ଆଜି ନାରୀ ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ହାପି ଓମେନ୍ସ ଡେ। ଷ୍ଟେ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟେ ହେଲ୍ଦି। ମୁଁ ବି ତ ପୁରା ଦବେଇ ଖାଇକି ପୁରା ହେଲ୍ଦି ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଏମିତି ହେଲ୍ଦି ଥିବେ ମୋ ପରି। ଯେତେ ଖାଇଲେ ବି ମନ ବୁଝୁନି, କ'ଣ କରିବି, ଖାଲି ଖାଇ ଚାଲୁଛି। ମେଳାକୁ ଘରେ କେହି ବି ଛାଡ଼ୁନଥିଲେ। କେତେ ଜିଦ୍ଦି କେତେ ରାଗିକି ମୁହଁ ଫୁଲାଫୁଲି କଲା ପରେ ତାପରେ ଫାଇନାଲି ବାପା ଛାଡ଼ିଲେ ମୋତେ ମେଳାକୁ। ମେଳାରେ ବୁଲିବାକୁ ଯିବା ପାଇଁ ପୁରା ରେଡ଼ି ଫେଡ଼ି ପୁରା ହେଇଯାଇଛି। ଏବେ ବାପ ଝିଅ ଭାଇ ଭଉଣୀ ସବୁ ଚାଲିଲୁ ମେଳାରେ। ଏ ମେଳାକୁ ବୁଲିବାକୁ ଯିବୁ। ବାପାକୁ ବି ମଧ୍ୟ ଖୁବ୍ ଲୁଟିବା ପାଇଁ ଏବେ ଆମେ ପ୍ରସ୍ତୁତ ହେଇକି ଏବେ ଆଗକୁ ଚାଲିଲୁ। ତାପରେ ଆଗେ ଦେଖିଲୁ ଚାଟ୍ ବାଲା ପାଖରୁ ଝାମ୍ପେ ଖାଇଲୁ। ଖାଇ ପିଇ ସାରିଲା ପରେ ପୁଣି ଆଖି ବୁଲେଇଲୁ, ପୁଣି କେଉଁଠି କ'ଣ ଅଛି, ପୁଣି ଆଇସ୍କ୍ରିମ୍ କୁଲ୍ଫି ବାଲା ଆଇସ୍କ୍ରିମ୍କୁ ବି ଖାଇଲୁ। ତଥାପି ମନ ଶାନ୍ତି ହେଲାନି। ତାପରେ ପୁଣି ଚାଲିଲୁ ଆଗକୁ ଗୁପଚୁପ୍ ବାଲାକୁ ପାଖକୁ। ଗୁପଚୁପ୍ ବାଲା ଖାଇକି ମୋଟେ ଆଇସ୍କ୍ରିମ୍ ଡବା ଭିତରେ ପୁରା ମୁହଁଟାକୁ ଗଳେଇ ଦେଇଛି।